କରୋନା ଭାଇରସ ଚୀନର ଲ୍ୟାବ୍ରୁ ଲିକ୍ ହୋଇନଥିଲା, ଲିକ୍ କରାଯାଇଥିଲା। ଏହି ସନ୍ଦେହ ଉପରୁ ଧୀରେ ଧୀରେ ପରଦା ଉଠୁଛି। ଚୀନକୁ ପୁଣି ଥରେ ଟାର୍ଗେଟ କରିଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଆରୋପ ଲଗାଇଛନ୍ତି ଆଉ 10 ଟ୍ରିଲିୟନ ଡଲାରର ଜରିମାନା ଦେବା ପାଇଁ କହିଛନ୍ତି। ଚୀନ ଉପରେ ଆମେରିକାର ଆକ୍ରମଣ। ଚୀନ ତିଆରି କରିଛି କରୋନା ଭାଇରସ। କଣ ପ୍ରତିଶୋଧ ନେବ ଆମେରିକା? ଯେତେବେଳେ ସମଗ୍ର ବିଶ୍ୱ ନୂଆବର୍ଷ ପାଳନ କରୁଥାଏ, ଠିକ୍ ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କାର୍ଯ୍ୟାଳୟରେ ଏକ ଚିଠି ପହଞ୍ଚେ। ପ୍ରଥମ ଥର ପାଇଁ 31 ଡିସେମ୍ବର 2019ରେ ଚୀନରେ ଥିବା WHO କାର୍ଯ୍ୟାଳୟ ଜେନିଭା WHO ମୁଖ୍ୟାଳୟକୁ ଏକ ଚିଠି ପଠାଏ। ଚୀନର ଉହାନ ସହରରେ ନିମୋନିଆ ଭଳି ରୋଗରେ ଅନେକ ଲୋକ ସଂକ୍ରମିତ ହେଉଛନ୍ତି ବୋଲି ଏହି ଚିଠିରେ ଉଲ୍ଲେଖ ଥାଏ। 1 ଜାନୁଆରୀ 2020ରେ WHO ଏହି ସଂକ୍ରମଣ ସମ୍ପର୍କରେ ଚୀନକୁ ସ୍ପଷ୍ଟ କରିବାକୁ କହେ। 3 ଜାନୁଆରୀରେ ଚୀନ ପକ୍ଷରୁ ଜବାବ ଆସେ। ନିମୋନିଆ ଭଳି ଏକ ରୋଗରେ କିଛି ଲୋକ ସଂକ୍ରମଣ ହୋଇଥିବା ଚୀନ କହେ। ସେତେବେଳେ 44 ଜଣ ସଂକ୍ରମିତ ଥିବା ଏବଂ ସେମାନଙ୍କ ମଧ୍ୟରୁ 12 ଜଣ ଗୁରୁତର ଥିବା ଚୀନ କହିଥିଲା। ପରେ ଚୀନ ପକ୍ଷରୁ ମିଳିଥିବା ତଥ୍ୟ ଉପରେ ବିଶ୍ୱାସ କରି ଏହା ମାନବ ଶରୀର ଦ୍ୱାରା ସଂକ୍ରାମକ ନୁହେଁ ବୋଲି WHO କହେ। ହେଲେ କିଛି ଦିନ ପରେ ଡବ୍ଲ୍ୟୁଏଚ୍ଓର ଏହି ଭ୍ରମ ଉପରେ ଗଭୀର ଚୋଟ ପଡ଼େ। ଏହି ମିଛ ପାଇଁ ସମଗ୍ର ବିଶ୍ୱ କରୋନା କବଳରେ। ଲକ୍ଷ ଲକ୍ଷ ଲୋକ କରୋନା ପାଇଁ ଜୀବନ ହାରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଭାଇରସ ଚୀନ ଦ୍ୱାରା ପ୍ରସ୍ତୁତ ବୋଲି କହିଥିଲେ। ଏବେ ଡୋନାଲ୍ଡ ଟ୍ରମ୍ପ ଏକ ଷ୍ଟେଟମେଣ୍ଟ ଜାରି କରି କହିଛନ୍ତି, ଏବେ ସମସ୍ତେ, ଏମିତିକି ତଥାକଥିତ ଶତ୍ରୁ ମଧ୍ୟ କହିବା ଆରମ୍ଭ କଲେଣି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଉହାନ ଲ୍ୟାବ୍ରୁ ଭାଇରସ ବାହାରିଥିବା କଥା ଠିକ୍ ଥିଲା। କରୋନାରେ ହୋଇଥିବା ବିନାଶ ଏବଂ ମୃତ୍ୟୁ ପାଇଁ ଚୀନ ଆମେରିକା ଏବଂ ସମଗ୍ର ବିଶ୍ୱକୁ 10 ଟ୍ରିଲିୟନ ଡଲାର ଦେଉ। ଡୋନାଲ୍ଡ ଟ୍ରମ୍ପ ଏହି ବୟାନରେ କାହାକୁ ଶତ୍ରୁ କହିଛନ୍ତି? ପ୍ରକୃତରେ ଆମେରିକା ରାଷ୍ଟ୍ରପତିଙ୍କ ଚିଫ୍ ମେଡିକାଲ ଆଡଭାଇଜରୀ ଆନ୍ଥୋନି ପାଉଚି ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ଲ୍ୟାବ୍ରୁ ଭାଇରସ ବାହାରିଥିବା ଥିଓରିକୁ ଭିତ୍ତିହୀନ କହିଥିଲେ। ଆଉ ଏବେ ସେ ଏହି ବିଷୟରେ ତଦନ୍ତ କରିବାକୁ କହୁଛନ୍ତି। ସେପଟେ କିଛି ଦିନ ପୂର୍ବରୁ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସମାନ ଯୁକ୍ତି ରଖାଯାଇଥିଲା। ଏହି ଆଶଙ୍କା ସତ ହେବାର ଅନେକ ସମ୍ଭାବନା ରହିଛି, କାରଣ WHO ମାନିସାରିଛି, 2004ର ସାର୍ସ କରୋନା ଭାଇରସ ମଧ୍ୟ ବେଜିଂର ଭାଇରୋଲୋଜି ଲ୍ୟାବ୍ରୁ ଲିକ୍ ହୋଇଥିଲା। ଏହାର ଅର୍ଥ ଭାଇରସ ଲ୍ୟାବ୍ରୁ ଲିକ୍ ହେବା ଘଟଣା ପ୍ରଥମ କି ନୂଆ ନୁହେଁ। ତେବେ ଆମେରିକା କ'ଣ ପଦକ୍ଷେପ ନେବ ନା ଏଭଳି ଆରୋପ ପ୍ରତ୍ୟାରୋପରେ ଦିନ ଗଡୁଥିବ, ଦେଖିବାକୁ ବାକି ରହିଲା। Bureau report, G media.